ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋର ଭିଡ଼ିଓ ପ୍ରଥମ କରି ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣ। ଆଉ ଥରେ ହାଇ କରିଦେଲ, ପାଟିରେ କଣ ଆଙ୍ଗୁଳି ପୁରେଇଲୁ? ହାଇ କରି ଦେଖୁନୁ, ହାଇ କରି ଦେଖୁନୁ, ହାଇ କରିଦେ। କୁନୁ ମା ତ ଆମର ସମସ୍ତଙ୍କୁ ହାଏ କହିଦେଲା। ତାପରେ ଆପଣମାନେ ଭାବୁଥିବେ, ଇଏ କୁଆଡ଼େ ବାହାରିଛନ୍ତି ଆଜି? ଆଜି ସଣ୍ଡେ ଥିଲା, ସାର୍ଙ୍କର ଅଫ୍ ଥିଲା। ତ ଝିଅ କାନ୍ଦିବାରୁ ଆମେ ତାକୁ ଟିକେ ବାହାରକୁ ବୁଲିବା ପାଇଁ ନେଇକି ଯାଇଥିଲୁ। ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ରୋଡ଼ ସାଇଡ଼୍ରେ ଏତେ ସୁନ୍ଦର ପାର୍କ ଭଳିଆ ହୋଇଥିଲା। ଦି ସାଇଡ଼୍ରେ ପୁରା ଗଛ ଲାଗିଥିଲା। ଏତେ ବଢ଼ିଆ ଲାଗୁଥିଲା କି ମୁଁ କହିଲି କି ସାର୍ଙ୍କୁ, ଟିକେ ରୁହ, ତା ଭିତରେ ଟିକେ ବୁଲିକି ଯିବା। ତ ଝିଅର ଦେଖ, ମୁଁ ଗୋଟେ ଭିଡ଼ିଓ କରିଦେଲି। ଝିଅ କେତେ ପୋଜ୍ରେ ଠିଆ ହେଇଯାଉଛି। ଆଉ ସାନ ଝିଅକୁ ଟିକେ ଦେଖ, ସେ କେମିତି ଖେଳୁଛି। ତାର ପୁରା ମଜା। ସେ ଆଜି ପୁରା ହୁକରୁ ଯେମିତି ଖୋଲା ହୁଅନ୍ତିନି କି, ତାର ଆଜି ହାତ ଆମେ ଆଜି ଖୋଲି ଦେଇଛୁ। ସେ ଖାଲି କହୁଛି କି ମୋତେ ଛାଡ଼ିଦିଅ, ମୁଁ ଏବେ ଏମିତି ବୁଲିବି। ଦେଖି ଆପଣମାନେ କହିଲେ, ଏ ମ୍ୟାଡ଼ମ୍ ଜଣକ କିଏ ଆସୁଛନ୍ତି? ପିଲାମାନଙ୍କ ଖୁସିରେ ତ ଆମ ଖୁସି। ତ ତାଙ୍କର ଫଟୋ ଉଠେଇ ସାରିଲା ପରେ ମୁଁ ବି ମୋର ଗୋଟେ ଫଟୋ ଉଠେଇ ନେଲି। ଦେଖନ୍ତୁ, ମା ଝିଅ ପୁଣି ଆମେ ଚାଲି ଚାଲି ଆସିଲୁ। ବାହାରେ ଏତେ ଜୋରେ ଖରା ହେଉଥିଲା, ବିଶ୍ୱାସ କରିବେନି। ଏଇ ଯେଉଁ ଗଛ ସାଇଡ଼୍ରେ ଆମେ ରହିଲୁ, ଦି ସାଇଡ଼୍ରେ ଗଛ ଲାଗିଛି, ମଝିରେ ପୁରା ଛାଇ। ଏତେ ଥଣ୍ଡା ଲାଗୁଥିଲା, ମାନେ ଆସିବା ପାଇଁ ସେ ଜାଗାରୁ ହିଁ ଇଚ୍ଛା ହେଉନଥିଲା। ତାପରେ ଆମେ ପଳେଇ ଆସିଲୁ। ଝିଅ ଏଇଠି କହିଲା କି ମାମା, ଆଖୁ ରସ ପିଇବା ପାଇଁ। ଆମେ ସେଇଠି ସମସ୍ତେ ଟିକେ ଟିକେ ଆଖୁ ରସ ପିଇଦେଲୁ। ତାପରେ ଏବେ ଆମେ ପଳେଇବା। ତ ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।